ମୁଁ ଶ୍ରୀ ହେମନ୍ତ କୁମାର ମହାନ୍ତ, ଗ୍ରାମ ମଉଦି, ବ୍ଲକ ଯଶୀପୁର। ମୁଁ ଜଣେ ସାଧାରଣ ଚାଷୀ। ମୁଁ କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁର ସହିତ ଯୋଗାଯୋଗରେ ରହି ମୁଁ ମୋର ଚାଷର ଉନ୍ନତି କରିବା ସହିତ ମୋର ଆୟକୁ ଦ୍ୱିଗୁଣା କରିପାରିଛି, ଯାହାଫଳରେ ମୋର ପରିବାର ସଚ୍ଛଳ ଭାବରେ ଚଳିପାରୁଛନ୍ତି। ବିଭିନ୍ନ ପ୍ରକାରର ତାଲିମ ନେଇ ତାଙ୍କ ପାଖରୁ ମୁଁ ମୋର ଚାଷକୁ ଆହୁରି ଉନ୍ନତମାନର କରିବି ବୋଲି ନିଜକୁ ଚେଷ୍ଟା କରୁଛି। ଆଉ ମୁଁ ଅକ୍ଷୟ କୁମାର ନାୟକ, ଗ୍ରାମ ଚାଇନାବଦା, ଯଶୀପୁର ବ୍ଲକ। ଯଶୀପୁର କୃଷି ବିଜ୍ଞାନ କେନ୍ଦ୍ରରୁ ଚାଷ ବିଷୟରେ ପରାମର୍ଶ ନେଇ ମୁଁ ଏବେ ଚାଷ କାର୍ଯ୍ୟ କରୁଛି। ପୂର୍ବରୁ ମୁଁ ବର୍ଷା ସମୟରେ ଚାଷ କରୁଥିଲି ଏବଂ କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଲା ପରେ ବର୍ଷରେ ଦୁଇ ପ୍ରକାର ଫସଲ କରୁଛି ଏବଂ ଚାଷ ଫସଲ ଚାଷ କଲା ପରେ ମୋର ଆୟ ଦ୍ୱିଗୁଣିତ ହୋଇପାରିଛି ଏବଂ ପରିବାର ସୁଖରେ ଅଛୁ। ନମସ୍କାର ଆଜ୍ଞା। ମୁଁ ଯଶୀପୁର ବ୍ଲକ ଅନ୍ତର୍ଗତ ଯଶୀପୁର ପଞ୍ଚାୟତର ଧବାଡ଼ିଆ ଗ୍ରାମର ଶ୍ରୀ ଉମାଶଙ୍କର ଦାସ, ଜଣେ ଚାଷୀ। ମୁଁ ପ୍ରଥମେ ଧାନ ଚାଷ ଏବଂ ମକା ଚାଷ କରୁଥିଲି। ତାପରେ ଆମର ଯଶୀପୁରର କୃଷି ବିଜ୍ଞାନ କେନ୍ଦ୍ରର ସାର୍ ଆଉ ମ୍ୟାଡ଼ାମଙ୍କ ସଂସ୍ପର୍ଶରେ ଆସିବା ପରେ, ତାଙ୍କ ପାଖରୁ ଜ୍ଞାନ କୌଶଳ ଟ୍ରେନିଂ ନେଲା ପରେ ମୁଁ ତା ସହିତ ଛତୁ ଚାଷ ଏବଂ ଗାଈ ବାଛୁରୀ ରଖି ତା'ର ଉନ୍ନତିକରଣ କାମରେ ଲାଗିଛି ଏବଂ ମୋର ନିଜର ଆର୍ଥିକ ଉନ୍ନତିରେ ଦ୍ୱିଗୁଣିତ କରିବା ପାଇଁ ଚେଷ୍ଟା କରୁଛି। ଆଗକୁ ଆଉ କିଛି ନୂଆ ଜିନିଷ ଶିଖି ସାର୍ମାନଙ୍କ ପାଖରୁ ତାହାକୁ କାର୍ଯ୍ୟରେ ଲଗେଇବି ବୋଲି ମୁଁ ଚିନ୍ତନ କରିଛି ଏବଂ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛି। ମୋର ନାଁ ହେଉଛି ରୋହିଦାସ ମହାନ୍ତ, ଘର ମଉଦି, ବ୍ଲକ ଯଶୀପୁର। ଯଶୀପୁର କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଇକି ମୋର ଉନ୍ନତମାନର ଚାଷ ମାନେ ବିହନ ନେଇ ସେଥିରେ ସୋରିଷ, ସୂର୍ଯ୍ୟମୁଖୀ, ବୁଟ, ତାପରେ ଛତୁ ଚାଷ ମଧ୍ୟ କରେ, ତାପରେ ଧାନ ଚାଷ ବି କରେ ଉନ୍ନତମାନର ବିହନ ନେଇକି। ଆଉ ମୋର ଅଧିକା ଆୟ ବୃଦ୍ଧି ହେଇଛି ଆଉ ସେଥିରେ ମୋର ପରିବାର ସୁରୁଖୁରୁରେ ଚାଲିଛି। ନମସ୍କାର ସାର୍, ମୋ ନାଁ ଦେବାନନ୍ଦ ପିଙ୍ଗୁଆ, ଘର ଅସ୍କିପାଡ଼, ସୁକୁଡ଼ି ବ୍ଲକ। ମୁଁ ଆର୍ମିରୁ ରିଟାୟାର୍ଡ଼ ହେବା ପରେ କିଛି ଚାଷକୁ ଆପଣାଇଲି। ଆଉ ତାହାପରେ ଆମର ଯଶପୁର କୃଷି ବିଜ୍ଞାନ କେନ୍ଦ୍ରରୁ କିଛି ନୂଆ ନୂଆ ଟେକ୍ନୋଲୋଜିର ତାଲିମ ପାଇ ଚାଷକୁ ନୂଆ ଧରଣରେ ଚାଷ କରିବା ଆରମ୍ଭ କଲି, ଯାହାଫଳରେ କି ମୁଁ ଚାଷକୁ ଦୁଇଗୁଣ କରିପାରିଛି। ଯେମିତି ମକା ଚାଷ, ଧାନ ଚାଷ, ତାପରେ ସୂର୍ଯ୍ୟମୁଖୀ, ଏ ବଢ଼ିଆ ସମ୍ମିଳିତ ଚାଷ କରିକି କି ମୁଁ ଆୟକୁ ଦୁଇଗୁଣ କରିପାରିଛି। ଆଉ ତାପରେ ମୋର ଆୟକୁ ଦୁଇଗୁଣ କରିବା ସଙ୍ଗେ ସଙ୍ଗେ ଅର୍ଥ ମଧ୍ୟ ପାଇପାରିଛି, ଯାହାକି ମୋର ଆର୍ଥିକ ସ୍ଥିତିକୁ ସୁଧାରି ପାରିଛି। ଆଉ ଏତିକି କହିବି, ସମସ୍ତେ ଏଇ ଟାଇପ୍ର ତାଲିମ କରିକିରି ନୂଆ ନୂଆ ଟେକ୍ନୋଲୋଜିରେ ଚାଷ କରିକିରି ସମସ୍ତେ ଉପକୃତ ପାଇପାରିବେ। ଧନ୍ୟବାଦ ସାର୍। ମୋ ନାମ ହେଉଛି ବକ୍ତବ୍ୟ ଛାତାର, ସାହି ଟିଲୁସାହି, ବ୍ଲକ ରରାଣ। ଆଉ ମୋର ସବୁ ପ୍ରକାର ଚାଷ କରେ, ମାନେ ପନିପରିବାଟା ଆରମ୍ଭ, ପନିପରିବା ତ ସବୁ କରେ, ମାଣ୍ଡିଆ, ମୁଗ, ବିରି, ତା ସହିତ ମେଣ୍ଢା ପାଳନ, ଛେଳି ପାଳନ, ତାପରେ ଗାଈ ମଧ୍ୟ ରଖିଛି। ତା ସହିତ ମୋର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଯାଉ ମୁଁ ସବୁ ପ୍ରକାର ତାଲିମ ବି ନେଇଛି। ତାଲିମ ନେବା ଫଳରେ ସବୁକିଛି ମୁଁ ସେ ମାନେ ସୁଦୃଢ଼ କରିପାରିଛି। ଆଉ ଆଉ କ'ଣ ମାନେ ସବୁ ପନିପରିବା ନିଜ ଛୁଆ ପିଲା ବି ମୋର ପଢ଼େଇଛି। ସେଇ ମାନେ ଚାଷ ଉପରେ ନିର୍ଭର କରି କରି ଯାଉ ଛୁଆମାନଙ୍କୁ ସାଇନ୍ସ ପଢ଼େଇ କରି ଯାଉ ନିଜେ ନିଜେ ଆତ୍ମନିର୍ଭର ହେଇକରି ନିଜେ ତାଲିମ ଦେବା ଫଳରେ ମୋର ଦୁଇଗୁଣ ମାନେ ଚାଷରେ ଉନ୍ନତି କରିପାରିଛି ଦୁଇଗୁଣ। ଆଉ ତାପରେ ଲାଭ ବି ପାଇଛି ମଧ୍ୟ। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଆଉ ଆତ୍ମନିର୍ଭରଶୀଳ ବି ନିଜେ ହେଇପାରିଛି ଆଉ ଗାଁର ଉନ୍ନତି ବି ମଧ୍ୟ କରିପାରିଛି। ମୁଁ ଶ୍ରୀ କଟିଚନ୍ଦ୍ର ମହାନ୍ତ, ଗ୍ରାମ ଟୁଣୁଟୁଣା, ପୋଷ୍ଟ ଅଫିସ ମଉଦି, ବ୍ଲକ ଯଶୀପୁର, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ। ମୁଁ ଦୀର୍ଘ ଦିନ ଧରି କୃଷି କାର୍ଯ୍ୟ କରି ଆସୁଅଛି। ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରି ଆସୁଅଛି ଏବଂ ସେଗୁଡ଼ିକ ପାରମ୍ପରିକ ଭାବରେ କରି ଆସୁଥିଲି। ବର୍ତ୍ତମାନ ମୁଁ କୃଷି ବିଜ୍ଞାନ କେନ୍ଦ୍ରର ବିଭିନ୍ନ ତାଲିମ ଶିବିରରେ ଯୋଗ ଦେଇ ଉନ୍ନତମାନର କୃଷି ସବୁ ଆପଣାଇଛି, ଯାହାଫଳରେ ମୋର ଆୟ ପୂର୍ବ ଅପେକ୍ଷା ବହୁତ ପରିମାଣରେ ବଢ଼ିଯାଇଛି ଏବଂ ଫଳ ମଧ୍ୟ ତଦନୁରୂପ ଆଶାନୁରୂପ ମୁଁ ପାଉଛି। ସେଥିପାଇଁ ମୁଁ କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁରକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ମୁଁ ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ କରୁଛି। ସେଥିରେ ମୁଁ ସମନ୍ୱିତ କୃଷି ଯଥା କଦଳୀ ଚାଷ, ପରିବା, ବିଭିନ୍ନ ପ୍ରକାର ପରିବା ଚାଷ ଏବଂ ମୁଁ ଧାନ ଚାଷ, ଯେଉଁଥିରେ କି ଆମର ଲାଇନ୍ ଟ୍ରାନ୍ସପ୍ଲାଣ୍ଟର ରେ ଚାଷ ସବୁ କରୁଛି। ସବୁ ବୈଜ୍ଞାନିକ ପ୍ରଣାଳୀରେ ଚାଷ ହେଉଥିବାରୁ ବର୍ତ୍ତମାନ ମୋର ପୂର୍ବ ଅପେକ୍ଷା ଆୟ ଦ୍ୱିଗୁଣିତ ଭାବରେ ବଢ଼ିଛି। ସେଥିପାଇଁ ମୁଁ ଏଇ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁର ଯେଉଁ ମୋତେ ଜ୍ଞାନ କୌଶଳ ପ୍ରଦାନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ଋଣୀ ଏବଂ ବହୁତ ବହୁତ ଉପକାର ମୁଁ ପାଉଛି। ବର୍ତ୍ତମାନ ଯୁଗରେ ଯେଉଁ ଆମେ ବିଭିନ୍ନ ପ୍ରକାର ପେଷ୍ଟିସାଇଡ଼୍ ବ୍ୟବହାର କରି ଆମର ଖାଦ୍ୟକୁ ଦୂଷିତ କରୁଛୁ, ସେଥିପାଇଁ ଆମେ ଯେଉଁ ବାୟୋ ଫର୍ଟିଲାଇଜର୍ ବା ଜୈବିକ ଖତ ରେ ବର୍ତ୍ତମାନ ମୁଁ ନିଜ ଫିଲ୍ଡରେ ମଧ୍ୟ ଆପ୍ଲାଏ କରି ବର୍ତ୍ତମାନ ସବୁ ଚାଷ ଆରମ୍ଭ କରିଛି। ଜିଆ ଖତ ମଧ୍ୟ ମୁଁ କରିଛି। ତେଣୁ ଏହିସବୁ ଦୃଷ୍ଟିରୁ ଆମ କୃଷି ବିଜ୍ଞାନ କେନ୍ଦ୍ର ଏକ ଚାଷ କାର୍ଯ୍ୟରେ ନିହାତି ଅପରିହାର୍ଯ୍ୟର ଅଙ୍ଗ ଭାବେ ମୁଁ ଅନୁଭବ କରୁଛି ଏବଂ ତାଙ୍କର ଜ୍ଞାନକୌଶଳ ସମସ୍ତେ ଆପଣାନ୍ତୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ହରମୋହନ ମହାନ୍ତ, ମୁଁ ଜଣେ ଚାଷୀ। ଘର ବକଳା, ପୋଷ୍ଟ ବକଳା, ଜିଲ୍ଲା ମୟୂରଭଞ୍ଜ। ମୁଁ ଏଇ ଚାଷ ବିଷୟରେ ଆଗରୁ ଯାହା କିଛି ପୁରୁଣା କାଳିଆ କରୁଥିଲି ଆଉ ଏବଂ ମୁଁ ଏଇ ଯଶୀପୁର କେବିକେ ନମ୍ବର 2ର ତତ୍ତ୍ୱାବଧାନରେ ସାର୍ଙ୍କ ସହିତ ବିଭିନ୍ନ ତାଲିମ ଯୋଗାଡ଼ କଲେ ସେମାନେ। ତାପରେ ମୁଁ ତାଲିମ ନେଲି। ନେଲା ପରେ ମୁଁ ସେ ଚାଷର ଢଙ୍ଗ ପରିବର୍ତ୍ତନ କଲି। ତାପରେ ମୁଁ ଯାହା ହଉ ଆଗ ପରମ୍ପରା ଅପେକ୍ଷା ଏଇ ନୂତନ ଜ୍ଞାନକୌଶଳରେ ଆୟକୁ ଦ୍ୱିଗୁଣିତ କରିପାରିଲି। ଏଥିରେ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି। ଆମର ଚାଷ କହିଲେ ଚାଷ, ଧାନ ଚାଷ, ପରିବା ଚାଷ ମିଶ୍ରିତ କେମିତି କରିବା, ଧାନ ଚାଷ କଲେ କିଛି ପରିବର୍ତ୍ତନ ହେବନି, ଡାଲି ଜାତୀୟ ଫସଲ, ଅଣଧାନ ଚାଷ ଇତ୍ୟାଦି କରି ଆମର ପରିବାର ପ୍ରତିପୋଷଣ କରିବା, ଆୟକୁ ଦ୍ୱିଗୁଣିତ କରିବା, ଏଇ ସମାଧାନରେ ଆମେ ଲାଗି ପଡ଼ିଲୁ। ତାପରେ ଦେଖିବାକୁ ଗଲେ ପ୍ରକୃତରେ ଆମର ଯୁବପିଢ଼ି କୌଣସି ପ୍ରକାରରେ ନିଜ ବଗିଚାରେ 4 ଘଣ୍ଟା କାଳ ଖଟୁନାହାନ୍ତି। ବାହାରେ ଯାଇକି ସେମାନେ ଦାଦନ ଖଟୁଛନ୍ତି, 12 ଘଣ୍ଟା ଖଟୁଛନ୍ତି। ମୁଁ ତ କହିବି ଗ୍ୟାରେଣ୍ଟି ଦେଇକି ଯେ ଆମର ଯୁବପିଢ଼ି ଯଦି 4 ଘଣ୍ଟା କାଳ କଣ୍ଟିନ୍ୟୁ ବଗିଚାରେ ଖଟନ୍ତି, ତାହେଲେ ଆମର ବହୁତ କିଛି ଆଗେଇ ପାରିବା। 4 ଘଣ୍ଟାରେ ମାସକୁ ନିହାତି 15-20 ହଜାର ଟଙ୍କା ଇନକମ୍ ହେଇପାରିବ। ସେମାନେ ସେତିକି ଧ୍ୟାନ ଦେଇପାରୁନାହାନ୍ତି। କହିଲେ ଆମର ମାନସିକତାର ଦୁର୍ବଳତା ରହିଛି, ଯେଉଁଟାକି ଆମକୁ ତଳକୁ ନେଇଯାଉଛି। ମୁଁ ଏ ବର୍ଷ ଜୈବିକ କୃଷି ଉପରେ ଗୁରୁତ୍ୱ ଦେଇଛି। ନୂତନ ଭାବରେ ଜୈବିକ କୃଷିର ଟ୍ରେନିଂ ଦିଆହେଲା। ସେ ଟ୍ରେନିଂରେ ମୁଁ ପରୀକ୍ଷାମୂଳକ ଭାବରେ କଲରା କରିଛି ଏ ବର୍ଷ, କିନ୍ତୁ ଫଳ ବହୁତ ଉନ୍ନତମାନର ଆସୁଛି ଏବଂ ଗଛର ପରମାୟୁ ବହୁତ ଅଧିକ ରହୁଛି, ଯେଉଁଟାକି କେମିକାଲ ସାରରେ ଏତେଟା ପରମାୟୁ ରହୁନି ଗଛର। ଯେଉଁଠି 6 ମାସ କାଳ ଆମେ ଗଛ ଫଳୁଥିଲା, ଫଳୁଛି ଯେଉଁଟା ଶୁଣିଥିଲୁ, ସେଇଟା ଆମେ ଆଜି ପ୍ରାକ୍ଟିକାଲ ନିଜ ବଗିଚାରେ ଦେଖିପାରିଲୁ ଜୈବିକ କୃଷିର ଗୁରୁତ୍ୱ କେତେ ରହିଛି। ନମସ୍କାର, ମୋ ନାଁ ଅନିତା ଲୋହାର, ଗ୍ରାମ ବଡ଼ବିଲ, ଯଶୀପୁର ବ୍ଲକ। ମୁଁ 2013ରୁ ଚାଷ କରି ଆସୁଥିଲି। ତ କିଛି ବର୍ଷ, 2-3 ବର୍ଷ ଚାଷ କଲା ପରେ ଆମର ଯଶୀପୁର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମର ବୈଜ୍ଞାନିକମାନେ ଯେଉଁ ଆସିକି ଆମେ ଶିକ୍ଷା କି ଚାଷ ବିଷୟରେ କିଛି ଶିକ୍ଷା ଦାନ କରିବା ଦ୍ୱାରା ଆମର ଯେଉଁ ଯେତିକି କରୁଥିଲୁ ଚାଷ, ତାଠୁ ଦ୍ୱିଗୁଣିତ ହୋଇକି ଆମେ 2 ପଇସା ଭଲ ରୋଜଗାର କରୁଛୁ। ଆଉ ଛୁଆ ପିଲାର ପାଠଶାଠ ପାଇଁ ପଢ଼ାପଢ଼ିରେ ଖର୍ଚ୍ଚ ହେଉଛି। ନମସ୍କାର, ମୋ ନାଁ ଉର୍ମିଳା ନାୟକ, ଘର ବଡ଼ବିଲ, ବ୍ଲକ ଯଶୀପୁର, ଜିଲ୍ଲା ମୟୂରଭଞ୍ଜ। ମୁଁ ଜଣେ ମହିଳା ଚାଷୀ। ମୁଁ କୃଷି ବିଜ୍ଞାନ କେନ୍ଦ୍ରର ବିଭିନ୍ନ ପ୍ରକାର କୃଷିଭିତ୍ତିକ ତାଲିମ ଶିବିରରେ ମୁଁ ଯୋଗ ଦେଇ ଆସୁଅଛି, ଯାହାଫଳରେ କି ମୋର ଜ୍ଞାନକୌଶଳ ଅଧିକ ମୋର ବଢ଼ିଯାଇଛି। ତ ମୁଁ ସେଥିରେ ମୁଁ ମକା, ମାଣ୍ଡିଆ, ଚିନାବାଦାମ, ବିଭିନ୍ନ ପ୍ରକାର ପନିପରିବା ମୁଁ ଚାଷ କରିଛି। ଚାଷ କରି ଭଲ ଅମଳ କରିପାରୁଛି। ସେଥିପାଇଁ ତ ମୋର ସେଇ ଭିତରେ ମୁଁ ଅଧିକ ଏଇ ଯେଉଁ ଆମର ଏଇ ମାଛ ଚାଷ ବି କରିପାରୁଛି, ଛେଳି, କୁକୁଡ଼ା ଇତ୍ୟାଦି ମୁଁ ପାଳନ କରିପାରୁଛି। ଆଉ କେବିକେ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ଆମର ଟ୍ରେନିଂ ମିଳିଥିଲା, ସେଇଥିରୁ ମୁଁ ବହୁତ ଉପକୃତ ହୋଇ ମୋର ଆୟକୁ ଦ୍ୱିଗୁଣିତ କରିପାରିଛି। ସେଥିପାଇଁ ମୁଁ କେବିକେ ଯଶୀପୁରକୁ ମୁଁ ଧନ୍ୟବାଦ ଦେଉଛି।